ଦେଇଥାନ୍ତି। ଇରେ ତୁ ଏ ବିଜୁଳି କି ଚିହ୍ନିନୁ। ତତେ ଯଦି ମୁଁ ଖାଲି ଦେଖିଥାନ୍ତି ନା ତାହେଲେ ଏଇ ଦାରେ ତୁ ବେକଟାକୁ ଚର ଚର କରି କାଟି ଦେଇଥାନ୍ତି। ହଁ ए बिजुली अरे आकाश तो मेघ नहीं बिजुली कौन चमकमक करती ନାଇଁ ମୋ ବଡ଼ ବାବୁ। अरे कि आश्चर्य एटी तो कहीं नहाती कहा पाई ए महामंत्र पढ़ुलु ନାଇଁ ମୋ ବଡ଼ ବାବୁ। अरे बिजुली कह तोर किए कौन करिछि कहलु କହିମି हाँ कह ସତ କହିମି। हाँ ତୋଟା ସେପଟେ ଯୋଉ ଗହମ ଗାଡ଼ିଆ ହଁ। ପହର ଦିନ ସେ ଗହମ ଗାଡ଼ିଆରେ ବସି 4-6 କୁଣ୍ଡୁ କଳମ ଲଟା କାଟି ସେ ବନ୍ଧ ଉପରେ ଶୁକେଇ ଦିଏ। आउ कौन ହଁ तापरे ତାପରେ କଣ? अरे ए रो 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 अरे मु सुनिथिली से गहम गाड़िया रे पानी जेतिकी जोक सेतिकी तू से गहम गाड़िया भीतर पसलु केमिति ଗୋଡ଼ ହାତରେ କିରୋସିନ ମାରି ଦେଇ ପଶିଲି ଆଉ। अरे किरोसिन मारले कोन हबो ତମେ ଜାଣିନ ବଡ଼ ବାବୁ ଗୋଡ଼ ହାତରେ କିରୋସିନ ମାଇଲେ ଗୋଟାଏ ବି ଜୋକ ନାଗିଏ ନାହିଁ। गोपा तो ठारू गोटे नुआ सिस्टम मनीष शिखिला ए गोपा तापर कोन हला कहलु बଡ଼ ବାବୁ ମୁଁ ବିଜୁଳି। जहा कह बिजुली तते देखिले सब मिस्टेक हे जाउची ए बिजुली तापर कोन हला कहलु ହବ ଆଉ କଣ ଆଜି ଯାଇ ଦେଖିଲା ବେଳକୁ ଖଣ୍ଡେ ବି କଳମ ଲଟା ନାହିଁ। ପଇସାର ହାତ କେମିତି ଗଲା କେଜାଣି। ବାଡ଼ି ପୋଷା ତ ଘରେ ହଇଜା ପଶିବରେ ବାଡ଼ି ପୋଷା ତ ମାଇପ ରାଣ୍ଡ ହବ ତୁ ଅଧା ବଇସରୁ ମରିବ। ବଡ଼ ବାବୁ ତେମେ ଏଇଠି ଅଛ ବୋଲି ମୋର ମନେ ନାହିଁ। 8 ଦିନ ଆମର ଜାଳ ହେଇଥାନ୍ତା। हां ସେଇ କଥା ଭାବିଲା ବେଳକୁ ମୋ ଛାତି ଭିତରଟା ଖାଲି କୋଥଲି ହେଇଯାଉଛି। अरे बिजुली काली तो बा और भाई को आम घर पठे दो आम बगीचार मु 4-6टा काठ गंडी दे देवी 4 मास जाल हम ମୋ ବାଉ ଭାଇକୁ ତମ ବଗିଚାକୁ କାଠ ଆଣିବାକୁ ପଠେଇବି। ହଁ। ଲୋ ମା ସାତେ ଜଣେ ଜିଅନ୍ତା କିଣି ଦେବେ। अरे हुंडी काली ब्लॉक रे मीटिंग अच्छी काली बापा मीटिंग काम व्यस्त रही तो बा और भाई को पठे देबू तापरे सब दायित्व मोर ଆଚ୍ଛା ए बिजुली गोपा काईबा ଓ ଗୋପା ଦେଇ କଥା ମୁଁ କେମିତି କହିମା। काई मु तो हाथ रे खबर पठे थली तू कोन ताकू कहिनु की ଆ ଦଉନ ଗୁଟୁଗା। ओहो तू बरा लांच न नेले किछि कहिबुनी हाँ हौ एले तू गुटुगा गड़ा जेंति चूड़ा मुढ़ी भलिया खाउछु ना कोउ दिन कैंसर हबो मरि जिबु ଆ ଏଇବା ଗୋପା ଦେଇ ଆଇଲେଣି। ବଡ଼ ବାବୁ କୁହ ମୋ ଦେଇ ସେ ମଧ୍ୟସ୍ଥି କାମ ହେଇପାରିବନି। ତାଙ୍କ କଥା ନେଇ ତମ ପାଖରେ ତମ କଥା ନେଇ ତାଙ୍କ ପାଖରେ ମୋ ଦେଇ ସେ କଥା ହେଇପାରିବନି। ତେବେ ଯାହା କଥା ହବ ସିଧା ସିଧା କଥା ହବ। ମୁଁ ଆଜି ତମ ପାଖରୁ ଶେଷ କଥା ଶୁଣିବାକୁ ଆସିଛି। ओ कथा ତମେ ମତେ ବାହା ହବ ଏ କଥା ତମେ ତମ ଘରେ ଜଣେଇ ସାରିଲଣି। देखो ମୁଁ ଜାଣେ ମତେ ତମେ ବାହା ହବ ଏ କଥା ତମ ବାପାଙ୍କୁ କହିଲା ଭଳି ସକ୍ସେସ୍ ତମ ପାଖରେ ନାହିଁ। ଆଉ ଏ କଥା ବି ଭଲ ଭାବରେ ଜାଣ ତମେ ବହୁତ ହ୍ୟାଣ୍ଡସମ୍ ବହୁତ ଟ୍ୟାଲେଣ୍ଟ ତମର କାମଦାନ ଅଛି ବୁନିୟାଦ ଅଛି। ସେଥିପାଇଁ ମୁଁ ତମକୁ ଭଲ ପାଇ ବାହା ହେବାକୁ ଚାହୁଁନି। ତମ ବାପା ବଶିଷ୍ଠ ମାନ୍ଧାତା ମୋ ବାପା ବିଶ୍ୱମିତ୍ର ମଙ୍ଗରାଜ ଦି ଜଣଙ୍କ ଭିତରେ ସରପଞ୍ଚ ହେବାର ନିଶା ଆମ ଦୁଇ ପରିବାରକୁ ସର୍ବଶାନ୍ତ କରିବାକୁ ବସିଲାଣି। ଗୋଟାଏ ପରିବାରରେ ଦୁଇଟି ଦଳ ଇଲେକ୍ସନରେ ପ୍ରତିଥର ଇଲେକ୍ସନରେ ଲକ୍ଷେ ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଛି। ସେଇଥିପାଇଁ ମୁଁ ଚାହୁଁଛି ତମର ମୋର ବାହାଘର ହେଇଗଲେ ଆମ ଦୁଇ ପରିବାର ଟିକେ ଶାନ୍ତିରେ ବଞ୍ଚି ପାରିବେ। गोपा गोपा मु सब बुझुची गोपा अरे मु आज मेंटल प्रिपेयर हेची बापा आगे सब कथा कहि देबी हेले बापा आगु गला बेलू मोर तो सब भूल हो जाऊ
ଫିସନ ଧାନ ଅମଳ ହେଲା ବେଳକୁ ହଁ। ମୁଁ ସାନ୍ତକୁ ଖଳକୁ ଯାଏ ସତରେ ମୁଁ ଦେଖିଯିବା କଣ? ବଡ ଆଉ ସାନ୍ତଙ୍କ ସହିତ କେମିତି କଥାବାର୍ତ୍ତା କରନ୍ତି ହଁ ମୁଁ କେମିତି କଥାବାର୍ତ୍ତା ହୁଏ କହିବି ହଁ ତାହେଲେ କହିଲୁ ତୋ ସାନ ବାବୁ କେମିତି କଥାବାର୍ତ୍ତା କରନ୍ତି ଦଉନ କଣ ଗୁଟୁଗା ଏଇଟା ମୁଁ ଭୁଲି ଯାଇଛି ନେ ଏ ଗୁଟୁକା ଖା ତତେ କ୍ୟାନ୍ସର ହବ ତୁ ଦିନେ ମରିଯିବୁ ମୋର କିଛି ହବନି ଦେଇ କହିବି ଆଚ୍ଛା କହିଲୁ କହିଲୁ କେମିତି ତୋ ସାନ ବାବୁ କଥା ହୁଅନ୍ତି କହିବି ତ ହୁଁ ବଡ କିଛି ଗୋଟେ କଥା ସାନ୍ତକୁ କହିବାକୁ ଗଲା ବେଳକୁ ହଁ। ସାନ୍ତ କୁହନ୍ତି चुप एकदम चुप तू जहा कहबो मु मोला परे मु बंचे थिबा पर्यंत तू किछि भी कहबो ना मुझे दौरे यारे सोलो बोलो कोई साके लोही सांगे अरे पिल्ला ମୁଁ ଯାହା ଭାବୁଥିଲି ଠିକ ଆଉ ଆରେ ବିଦେଶୀ ତୁ କଣ ଭାବୁଥିଲୁ ହେ ତମ କଥା ବାବୁଙ୍କ କଥା ହଁ? ଗାଁ ସାରା ଲୋକ ଟୁପୁରୁ ଟାପୁରୁ ଫୁସୁରୁ ଫାସୁରୁ ହଉଛନ୍ତି ଏଇଟା ବାବୁଲ ଏଇଟା ଆମର ଗୁଟୁକା ଖଇ ତୁତି କାମ କରୁଛି ବିଜୁଳି ଆବା ଏଇଠିକା ହ୍ୟାଲୋ ଏଇ ହ୍ୟାଲୋ ଆମ ଦୁଃଖରେ थे ଆମେ ଗରିବ ଲୋକ ଆମେ ସେଥିରୁ କଣ ମିଳିବ କହିଲୁ ଆମର ଆଲୋ ଢୋଲ ବାଡ଼େଇଲେ ଗୋରୁ ଚମଡ଼ା ବିକିଲେ ଆମ ପେଟକୁ ପୁରା ଭାତ ମୁଠେଇ ଯାଉଛି ତୁ ସେଥିରେ କାହିଁ ମୁଣ୍ଡ ପୁରଉଛୁ କାହିଁ ମୁଣ୍ଡ ପୁରଉଛୁ ଏଇଠି ବିଜୁଳି ତୋ କାନେ କାନେ କହୁଛି ସାନ୍ତେ ଯଦି ଜାଣିବେ ତୋ ତଣ୍ଟିଟାକୁ କଣ୍ଟିଆ ମାଛ ଭଳିଆ ଚିପି ଦେବେ ଦେଖେ ବିଜୁଳି ତୋ ଭଉଣୀ ବିଜୁଳିର କିଛି ବି ଅସୁବିଧା ହେ ହବନି। ବାବୁ, ତେମେ ତାର ଆପଣ- ସମ୍ପୂର୍ଣ୍ଣ ଦାୟିତ୍ୱ ମୋର ତେମେ ଆପଣ କଣ କହିବ ବାବୁ କହିଲେ ହଁ। ଦେଇଙ୍କ ବାପା ହୁଅନ୍ତୁ କି ତମ ବାପା ହୁଅନ୍ତୁ ଯେତେବେଳେ କଥାଟା ସବୁବେଳେ ଜଣା ପଡ଼ିଯିବ ତମକୁ କଣ ଘରୁ ବାହାର କରି ଫୋପାଡ଼ି ଦେବେ ଓ ହେ ଗାଳି ମନ୍ଦ ଟିକେ ଦେବେ ପୁଣି ଘରେ ପୁରେଇବେ ହେଲେ ଆମେ ତ ଗରିବ ମୂର୍ଖ ସବୁ ରାଗ ସୁଝେଇବେ ଆମରି ଉପରେ ଭାଇ ବା ହଁ ଏ ଜାଲ ଧରି କୁଆଡେ ବାହାରୁଛି କିଲୋ ଜାଣିନୁ କି କହୁନୁ ଆଲୋ ବା ଏବେ ଆସିକି ପହଞ୍ଚିଲା ଆଲୋ ଏବେ 2 ବେଳା କଲ ଦିନକୁ 3-4ଟା କଲ ହଁ ବୁଢ଼ା ନ କହିଲାଣି ତ ବା କହିଲା ବିଦେଶୀରେ ଦେହଟା ଭାରି କସମସ ହଉଛି ଆଇଷ ସୁଗୁଆ ଟିକେ ନହେଲେ ମୋ ପେଟକୁ ଭାତ ଟିକେ ଯିବନି ଆଉ କଣ ମୁଁ ଛାଡ଼ିଲି ଆଉ ବାହାରି ପଇଲି ଜାଲ ଧରିକି ଆଉ ଦେଇ ଦେଇ ତାକୁ ଟିକେ ପଚାରିଲ ବାପା ପାଇଁ ଯଦି ଏତେ ଦରଦ ବହି ପଡୁଛି ଇଏ କାଇଁ ଢୋଲ ବଜେଇବାକୁ ଯାଉନି ହଁ ବିଦେଶୀ ବିଜୁଳି ତ ଠିକ କଥା କହୁଛି ତାହେଲେ ତୁ ଢୋଲ ବଜେଇବାକୁ ଯାଉନୁ କାହିଁକି ହେ ଦେଇ ଜାଣିନା ବୋଧେ ମୋର ବା ହଉନି ହେ ମୁଁ ସାଂଘାତିକ ବେତାଳିଆ ତାଳରେ ବଜେଇଲେ ସିନା ବାଜିବ କାହିଁ ଭାରି ତାଳରେ ତ ଗୀତ ଗାଉଛୁ ଆରେ ହୁଣ୍ଡା ସମସ୍ତେ କୁହନ୍ତି ବେକେରେ ପକେଇଲେ ବାଜା ବଜେଇବା ଶିଖି ହେଇଯାଏ ତୋର ହଉନି କାହିଁକି ଆଁ? ମୋର ତ ହଉନି ଆଉ କଣ କରିବି ସେଇଠି କାହିଁ ବାବୁ, ହଉନି ସତ କଥା କହିବି କହିଲୁ ମତେ ଭାରି ଲାଜ ବାବୁ ବାବୁ ହଁ ହଁ ତମ 2 ଜଣଙ୍କ ବାହାଘର ହଉ କି ନ ହଉ ହେଲେ ଏଇଟାକୁ ଆମର ଆଉ ମଝିରେ ପୁରେଇବେନି ସାନ୍ତ ଯଦି ଜାଣିବେ ସବୁ ମାଟି ହେଇଯିବ କଣ ଅନେକ ଛୁଆ ହାଟା କରି ହେଇ। ହେଲେ ଦେଇ ତମେ ସିନା କହୁଛ ତମ 2 ଜଣଙ୍କ ବାହାଘର ହବ ପୁଣି 2 ସାନ୍ତ ରାଜି ହେବେ ଏ କଥାଟା ମତେ କାହିଁ ସତ ଲାଗୁନି ଏସବୁ ସମ୍ଭବ ହବ ଯଦି ତୋ ସାନ ବାବୁ ଚାହିଁବେ ତାହେଲେ ଏସବୁ ସମ୍ଭବ ହେଇପାରିବ ମୁଁ ମୋ ଦ୍ୱାରା କ'ଣ ହବ ମୋତେ କୁହ ମୁଁ ସବୁ କରିବି ମୁଁ ତମ ବାପାଙ୍କ ପାଖକୁ ଏ ପ୍ରସ୍ତାବଟା ନେଇକି ଯିବି ମା ତମେ ମୋ ବାପାଙ୍କ ପାଖକୁ ପ୍ରସ୍ତାବ ଦେବ ହଁ ଯୋଉ କାମଟା ତମେ କରିପାରିବନି ସେ କାମଟାକୁ ତ ପୁଣି ମତେ କରିବାକୁ ହବ ନା
ତମର କେବଳ ଏତିକି କାମ ତମେ ମୋ ପାଖେ ପାଖେ ରହିବ ଆଉ ମୁଁ ଯାହା କହିବି ତମେ କେବଳ ମୋ କଥାରେ ହଁ କରିବ ହଁ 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 ଏଇ କାମଟା ମୁଁ ଠିକ୍ କରିପାରିବି ଦେଖିବ ମୁଁ ମୋ କାମରେ ସକ୍ସେସ୍ ହେଇଯିବି ଦେଇ ଯଦି ଶାନ୍ତ କହିବେ ଶାନ୍ତ ନିଶ୍ଚୟ ରାଜି ହେଇଯିବେ ହଁ ବିଦେଶୀ ଆଚ୍ଛା ବିଦେଶୀ କହ তো বড় সাধু বাবুকে কহ তোর কোণ দরকার আম বাহাঘর হয়ে গলা পরে যাহা দরকার সে তোতে দেবে বিদেশী গোপা ঠিক কথা কইছি যদি আমার বাহাঘর ঠিক হয়ে যায় তম ଦି ଜଣକୁ মতে কিছু মাগিବାକୁ হব হে বাবু তোর টঙ্কা পয়সা সুনা রূপা কোন দরকার হব হ্যাঁ কিছু দরকার নাই তু আরে নাই নাই তু আরে সেমতি কইলে হব তমକୁ মতে কিছু মাগিବାକୁ হব না ଆଉ আমি যা মাগিবু আপন দেবে ହଁ ନିଶ୍ଚିତ ଦେବି ଆପଣଙ୍କ ବାପା ଶାନ୍ତେ ମୋ ବାକୁ ଭାଗ ଚାଷ କରିବାକୁ ମାଣି ଜମି ଦେଇଛନ୍ତି ଜମା ମାଣେ ଟାଣି ଉଟାଣି ଧାନ 6 ମାସ ଯାଉଛି ହେଲେ ଆଉ 6 ମାସ ଆମର ଚାଉଳ କିଣା ଶାନ୍ତକୁ କହି ଆମକୁ ଯଦି ଆଉ ଭାଗ ଚାଷ କରିବାକୁ ମାଣି ଜମି ଦିଅନ୍ତେ ତାହେଲେ ଆମର ଆଉ ବରଷକର ଚାଉଳ ଚିନ୍ତା ରହନ୍ତାନି ବାପୁ କୁହନ୍ତୁ ଆପଣ ଦେବେ ନା ଆରେ ହୁଣ୍ଡି ଡାକିରେ ଏ ଟିକେ କଥା ପାଇଁ ତୁ କାନ୍ଦି ପକାଉଛୁ ଆରେ ହେଲା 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 ମୁଁ ତମକୁ ଆଉ ମାଣେ ନୁହଁ ମୁଁ ତମକୁ ଆଉ 5 ମାଣ ଜମି ଚାଷ କରିବାକୁ ଦେବି ଏତର ଖୁସି ତ ଆମ ବାହାଘରଟା ପକ୍କା